ସ୍ଥାନ ଝାରପଡ଼ା ଓଭରବ୍ରିଜ୍। ସମୟ ପାଖାପାଖି 12:30। ରାଜଧାନୀର ରାସ୍ତାରେ ସୃଷ୍ଟି ହେଲା କେବେ ଘଟିନଥିବା ଘଟଣା। ପପୁଙ୍କ ଗାଡ଼ିକୁ ଘେରିଗଲେ କିଛି ଯୁବକ। ପପୁ ଭାବିଲେ କାଷ୍ଟିଂ କାଉଚ୍ ମାମଲା ପରେ ବି କମିନି କ୍ରେଜ୍। ଭାବିଲେ ଗାଡ଼ି ଅଟକାଇ ଫ୍ୟାନ୍କୁ ଦେବେ ଅଟୋଗ୍ରାଫ। ହେଲେ ହ୍ୟାଣ୍ଡସେକ୍ ବଦଳରେ ହଠାତ୍ କାଳି ପଡ଼ିଗଲା ପପୁଙ୍କ ମୁହଁ। ଅତର୍କିତ ହେଲା କାଳିମାଡ଼। କିଛି ଭାବିବା ପୂର୍ବରୁ ପପୁ ଫସି ଯାଇଥିଲେ ଲୁଲୁ ସେନାର ଚକ୍ରବ୍ୟୁହରେ। ହାତ ଯୋଡ଼ିଲେ, କାନ ଧରିଲେ। ନେହୁରା ହେବା ପରେ ଲୁଲୁ ସେନା ଛାଡ଼ିଲେ ପପୁଙ୍କୁ ରାସ୍ତା। କାଳିଆ ଠାକୁରଙ୍କୁ କମେଡି ପରେ ଏ ଥିଲା ପୁଞ୍ଜୀଭୂତ ଅସନ୍ତୋଷ। 2 ଦିନ ହେଲା ପୁରୀରେ ଚାଲିଥିଲା ପପୁଙ୍କ ବିରୋଧରେ ବିକ୍ଷୋଭ, ଆଉ ଆଜି ଲୁଲୁ ସେନା ନେଲା ରାସ୍ତା ଉପରେ ବଦଲା। ଯେଉଁଭଳି ଭାବରେ କମେଡ଼ିଆନ୍ କିଙ୍ଗ ପପୁ ପମ୍ପମ୍ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ କମେଡ଼ି କରି ପରିହାସ କରିଛନ୍ତି, ତାଙ୍କ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କୁ ଆଜି କାଳିମାଡ଼ କରି ସୂଚାଇ ଦେଲୁ କି ଆଗାମୀ ଦିନରେ ଯଦି ଏଇଭଳି ଭାବରେ ତାଙ୍କର କମେଡ଼ି କରିବାର ଯଦି ମୁଣ୍ଡରେ ଭୂତ ପଶି ରହେ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆମେ କାଳି ବୋଳିକି ଏହା ସୂଚାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମେ ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥକୁ ସକାଳ ପାଇଲେ ତାଙ୍କୁ ମାନେ ମୁଣ୍ଡିଆ ମାରିକି ଘରୁ ବାହାରୁ। ତାଙ୍କ ବିରୁଦ୍ଧରେ ଯେ ଖରାପ ମନ୍ତବ୍ୟ ଦେବ, ଆମେ ସହିପାରିବୁ ନାହିଁ। କୁକୁର ଜନ୍ମ ତ ପରର କଥା, ଆଜି ସେ ନିଜେ କୁକୁର ହେଇକି ଯାଇଛନ୍ତି। ଆଗାମୀ ଦିନରେ ତାଙ୍କୁ ସୂଚାଇ ଦେଉଛୁ, ତାଙ୍କର ମନ୍ତବ୍ୟ ସେ ମାନେ ଚେଞ୍ଜ କରନ୍ତୁ। ସେ ଯାଇକି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯାଇକି ଜଗନ୍ନାଥକୁ ଭୁଲ ମାଗନ୍ତୁ, ଆଉ ଆଗାମୀ ଦିନରେ ସେ କମେଡ଼ିଆନ୍ କମେଡ଼ିଆନ୍ ଭାବରେ ସେ ରୋଲ୍ କରନ୍ତୁ। ସେ ଆଉ ଜଗନ୍ନାଥକୁ ଆଡ଼ିକି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବେ ଦେଖନ୍ତୁ ଲୁଲୁ ସେନାର ଚକ୍ରବ୍ୟୁହରେ କେମିତି ଫସିଲେ ପପୁ। ଝାରପଡ଼ା ଜେଲ୍ ନିକଟରେ ଚାଲିଥିଲା ଫିଲ୍ମ କଥା ଦେଲି ମଥା ଛୁଇଁର ସୁଟିଂ। ସେଟ୍ରେ ପପୁଙ୍କୁ ଦେଖିବାକୁ ଦେଖଣାହାରୀଙ୍କ ଖଚାଖଚ ଭିଡ଼। ପୁରୀରେ ମହାପ୍ରଭୁଙ୍କୁ ନେଇ ଆପତ୍ତିଜନକ କଥା କହିବା ପରଠାରୁ ପପୁଙ୍କ ପ୍ରତିକ୍ରିୟା ପାଇଁ ଗଣମାଧ୍ୟମର ପ୍ରତିନିଧି ବି ଜଗି ରହିଥିଲେ। ହେଲେ ସୁଟିଂ ସରିବା ପରେ ମିଡିଆକୁ ଆଡ଼େଇ ପପୁ ଫେରିଥିଲେ ଘରକୁ। ଗାଡ଼ି ଡ୍ରାଇଭ୍ କରୁଥିଲେ କାଷ୍ଟିଂ କାଉଚ୍ ଅଭିଯୋଗରେ ପପୁଙ୍କ ସହ ଛନ୍ଦି ହୋଇଥିବା ସହଯୋଗୀ ଗିଟୁ। ଆମେ ବି ଫେରୁଥିଲୁ ପପୁଙ୍କ ପଛେ ପଛେ। ହେଲେ ସେ ଜାଣିନଥିଲେ ସୁଟିଂ ସେଟ୍ରୁ ମାତ୍ର କିଛି ଦୂରରେ ଅପେକ୍ଷା କରିଥିଲା ଲଜ୍ଜା ଓ ଅପମାନର ମୁହୂର୍ତ୍ତ। କାଳିଆ ଠାକୁରଙ୍କୁ କମେଡି କରି କଳା ପଡ଼ିଗଲା ପପୁଙ୍କ ମୁହଁ। ଅପପ୍ରଚାର କରୁଛୁ, ଜୟ ଜଗନ୍ନାଥ, ଭୁଲ ମାଗିବୁ, ଜୟ ଜଗନ୍ନାଥ, ଭୁଲ ମାଗିବୁ, ତୁ ତୁ କାହିଁକି ସବୁ ଭୁଲ କରୁଛୁ? କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।